युकेरे हेब बालीजात्रा प्रथम थर लागि विदेश माटी युनाइटेड किंगडम रे अनुचित हेबाकु जाउछि। ओडिया परंपरा युकेरे 10,000 ओडिया एकाठी होई ओडिया सोसाइटी अफ युनाइटेड किंगडम गठन करथिबा बेले विदेश माटी रे ओडिया अस्मितार प्रचार प्रसार लागि उद्यम करिछन्ति। चलित वर्ष नवंबर रे प्रथम थर लागि युकेरे बालीजात्रा महोत्सव आयोजन हेबाकु जाउछि। तेबे एनै मुख्यमंत्री को भेटिछन्ति ओडिया सोसाइटी निर्देशक विभूति भूषण पटनायक। ଆମେ ଏ ବର୍ଷ ବାଲିଯାତ୍ରା କରିକି ଗୋଟେ ଉତ୍ସବ କରିବାକୁ ଯାଉଛୁ, ଯେଉଁଥିରେ କି ବହୁମାତ୍ରାରେ ଲୋକମାନେ ଯୋଗଦାନ କରୁଛନ୍ତି। ଆଉ ସେଇଟା ଆମର ଏ ବର୍ଷ ଲଣ୍ଡନ ଏରିଆରେ ଅନୁଷ୍ଠିତ ହେବ। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଦୟାକରି ଏ ପ୍ରୋଗ୍ରାମରେ ଯୋଗଦାନ କରନ୍ତୁ। ଏଇ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାର ୟୁକେ ସମାଜ ଲଣ୍ଡନରେ ବାଲିଯାତ୍ରା ସେଲିବ୍ରେଟ୍ କରିବ। ଆଉ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଷ୍ଟେପ୍, କାହିଁକି ନା ଆମେ ଗୋଟେ ଅନ୍ତଃରାଷ୍ଟ୍ରୀୟ ପ୍ଲାଟଫର୍ମରେ ଓଡ଼ିଆ ସଦଭାସ ୟାନି କି ଦ ଏନ୍ସିଏଣ୍ଟ ମ୍ୟାରିଟାଇମ୍ ଟ୍ରେଡର୍ସ ତାଙ୍କର ସାହସ ଆଉ ଦୃଢ଼ତାକୁ ସ୍ମରଣ କରିବା, ସେଲିବ୍ରେଟ୍ କରିବା। ଆଉ ତାହାଦ୍ୱାରା ଆମେ ଏଇଟା ବି ଏଷ୍ଟାବ୍ଲିଶ୍ କରିବା କି ଭାରତର जो संस्कृत प्रभाव और द सॉफ्ट पावर जोटा को आमको दक्षिण पूर्व एशिया रे देखा जाए, सेठारे ओडिशा रो केते महत्वपूर्ण अवदान थिला। केन चैप्टर को दायित्व दिया जाय छी यूके रे प्रथम थर पय बाली यात्रा रो आयोजन करबा, एवं आमे माने बाली यात्रा आयोजन करू छु 30th नवंबर 2024 रे। आपण मानको स्वागत जणाउ छी बाली यात्रा को, प्लीज आसंतु ଏବଂ ଉପଭୋଗ କରନ୍ତୁ ଏବଂ ଏହି ପ୍ରୋଗ୍ରାମକୁ ସଫଳ ବନାନ୍ତୁ। ୱି ଆର୍ କରେଣ୍ଟଲି ଇନ୍ ଦି ପ୍ରୋସେସ୍ ଅଫ୍ ଅପଡେଟିଂ ଆୱାର କନ୍ଷ୍ଟିଚ୍ୟୁସନ୍ ଟୁ ବେଟର୍ ସର୍ଭ ଦି ଓଡ଼ିଆ ଡାଏସ୍ପୋରା ହିୟର୍ ଇନ୍ ୟୁକେ। ଆଇ ୱୁଡ୍ ଲାଇକ୍ ଟୁ ଟେକ୍ ଏ ମୋମେଣ୍ଟ ଟୁ ଏକ୍ସପ୍ରେସ୍ ଆୱାର ଗ୍ରାଟିଚ୍ୟୁଡ୍ ଟୁ ଆର୍ ଫାଉଣ୍ଡିଂ ମେମ୍ବର୍ସ ହୁ ଏଷ୍ଟାବ୍ଲିଶ୍ଡ ଦିସ୍ ଅର୍ଗାନାଇଜେସନ୍ 40 ଇୟର୍ସ ଆଗୋ। ଆଜ୍ ୱି ଲୁକ୍ ଟୁ ଦି ଫ୍ୟୁଚର୍, ୱି ଆର୍ ଏକ୍ସାଇଟେଡ୍ ଆବାଉଟ୍ ଦି ଅପରଚ୍ୟୁନିଟିଜ୍ ଆହେଡ୍। ଟୁଗେଦର୍ ୱି ଲୁକ୍ ଫର୍ୱାର୍ଡ ଟୁ ବିଲ୍ଡିଂ ଏ ଷ୍ଟ୍ରଙ୍ଗର more connected Odia community for the future। जदि आपणको आम भिडियोटि भल लागिला तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।